କେବେ ଏବଂ ସର୍ବପୁରାତନ ପୋଖରୀ ଆଡ଼କୋଟ ବନ୍ଧ ପୁନରୁଦ୍ଧାର ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଦିନ ଥିଲା ଏହି ପୋଖରୀର କାଚଫୁଳି ଜଳକୁ ସ୍ଥାନୀୟ ଜନସାଧାରଣ ପାନୀୟ ଜଳ ଏବଂ ଡାଲି ସିଝାଇବା ପାଇଁ ବ୍ୟବହାର କରୁଥିଲେ। ଏହାର ଅତଳ ଜଳରାଶିରେ ଦିନ ତମାମ ଗାଧୋଇବାକୁ ମନ ହେଉଥିଲା, କିନ୍ତୁ ଆଜି ଏହି ପୁଷ୍କରିଣୀର ଦୂରାବସ୍ଥା ଦେଖିଲେ ଆମେ ଓ ଆମ ପ୍ରଶାସନ, ଆମ ରାଜନେତା, ଆମ ସମାଜସେବୀ କେତେ ସଚେତନ ସହଜେ ଅନୁମେୟ। ସରକାରଙ୍କର କୋଟି କୋଟି ଅର୍ଥରାଶି ପୋଖରୀଗୁଡ଼ାକର ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହେଉଛି, ଅଥଚ ଏହି ଐତିହାସିକ ପୋଖରୀ ଭାଗରେ କ'ଣ କାଣିଛି ହେଲେ ଭାଗ ପଡ଼ିଲା ନାହିଁ କି ପଡ଼ିଥିଲା। ସ୍ଥାନୀୟ ଜନସାଧାରଣ ଏହି ପୋଖରୀର ପୁନରୁଦ୍ଧାର ପାଇଁ ପୁନର୍ବାର ନିର୍ବାଚିତ ହୋଇଥିବା ବିଧାୟକ ଏବଂ ପ୍ରଶାସନ ଏହାର ଉପଯୁକ୍ତ ତଦନ୍ତ କରି ପୋଖରୀଟିକୁ ଚଳଚଞ୍ଚଳ କରାଇଲେ ଜନମଙ୍ଗଳ ହେବ। କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେ ନ୍ୟୁଜ। କେନ ଗାଡ଼ି ଜୟପାଟନା ବନ୍ଦରେ କାଣା ହେଇଛି? ବନ୍ଦ ବେଲେ ଦାଦା ଗୋଟେ ଥର ତ ସାଫ କରାହେଇଥିଲା ନା ବୋଲାନୁ, ତ ଆର୍ ଯେନ୍ତାଟା ହେନ୍ତା ହେଇଗଲା, କିଏ ଦେଖବାର ବି ନାଇଁ, ସାଫ ପତର କିଏ କ୍ୟାନ୍ସରା ଯେନ୍ତା ହେଇଯାଇଛେ ଦାଦା ନେଇ କହନା। ଇ ବନ୍ଦେ ଆର୍ ଟୋଟାଲ ଗାଧି ଗୁଦାର ନେଇ ହେବାର ନା, ଲୋକ ହେଲା ଇ ବନ୍ଦେ ବି ଗାଧୁଛନ୍, ଖରା ମାସେ ବି ଇନ ପାଣି କମି ଯାଇଥିଲା ଦାଦା, ଫେର୍ ବି ଲୋକ ହେଲା ବହୁତ ତବ୍ଲିକରେ ଗାଧିଲେ ପାଣି ଗରମ ହେଇଯାଉଥିଲା, ବେଲେ କାଣା କି ଦାଦା ଇନ ଟ୍ୟାବ୍ଲେଟ୍ ଟିକେ ପାଣି ଟିକେ ଥଣ୍ଡା ରହିଛି, ବେଲେ ଇନ ଲୋକ ଗାଧି ନେଇ ପାରବାର ନା, ସାଫ ସୁତର ନାଇଁ ନା କିନି, ଟିକେ ସାଫ ସୁତର ଟିକେ କରାଯାଉ। ଆରୁ ଦେଖନ୍ କେତେ ଦିନ ହେଲା ଏଟା ନେଇ ହେଲା କଥା ତମେ କୁହ ବୁଝ।